ଶ୍ରାବଣ ହେଉଛି ଦେବଦେବ ମହାଦେବଙ୍କ ପ୍ରିୟ ମାସ। କୁହନ୍ତି ଏହି ମାସରେ ଶିବଲିଙ୍ଗରେ ଜଳ ଲାଗି କଲେ ଅଶେଷ ପୂର୍ଣ୍ଣ ମିଳିଥାଏ। ସମସ୍ତ ପ୍ରକାର ବ୍ୟାଧିର ନାଶକ ହେଉଛନ୍ତି ମହାଦେବ ଶିବ। ବୈଦ୍ୟନାଥଙ୍କୁ ଏହି ମାସରେ ଆରାଧନା କରି ଜଳ ଲାଗି କରାଯାଇଥାଏ। ଯାହାଙ୍କ ବିନା ଜୀବ ଶବରେ ପରିଣତ ହୋଇଥାଏ ସେହି ଶଙ୍କର ହେଉଛନ୍ତି ଏହି ସମଗ୍ର ସଂସାରର କର୍ତ୍ତା, ସ୍ରଷ୍ଟା, ପାଳନକର୍ତ୍ତା। ଆଷାଢ଼ ପୂର୍ଣ୍ଣିମାଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ସୋମବାରରେ ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନେ ଶିବଙ୍କ ମସ୍ତକରେ ପାଣି ଢାଳନ୍ତି। ଏହି ମାସରେ ଚାରୋଟି ସୋମବାର ପଡ଼ୁଥିବା ବେଳେ କାଉଡ଼ିଆମାନେ ଜଳାଭିଷେକ କରିଥାନ୍ତି। କୁହାଯାଏ ଶ୍ରାବଣ ସୋମବାରରେ ଜଳପ୍ରିୟ ଶିବଙ୍କୁ ଜଳରେ ଅଭିଷେକ କଲେ ସୁନ୍ଦର ବାସସ୍ଥାନ, ଇଚ୍ଛାନୁରୂପକ ଧନ, ସନ୍ତାନ ସନ୍ତତି ଦୀର୍ଘାୟୁ ହୋଇଥାନ୍ତି। ସେଥିପାଇଁ ଦୂରଦୂରାନ୍ତରୁ ଶିବଭକ୍ତମାନେ କାନ୍ଧରେ ପାଣିଭାର ନେଇ ମନସ୍କାମନା ଅର୍ଥେ ବିଭିନ୍ନ ଶୈବପୀଠରେ ଜଳ ଲାଗି କରିଥାନ୍ତି। ଓଜନିଆ ବାହୁଙ୍ଗୀ କାନ୍ଧରେ ବୋହି ବୋଲ୍ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଗଗନ ପବନ। ଖାଲ, ଢିପ, ଆବେଡ଼ା ଖାବେଡ଼ା ରାସ୍ତା ସବୁ ପାର କରି ଆଗକୁ ବଢ଼ି ଚାଲନ୍ତି କାଉଡ଼ିଆ। ତୁଣ୍ଡରେ ଥାଏ ମହାଦେବଙ୍କ ନାମ। ପବନକୁ ଖାତିର ନକରି ରାସ୍ତାରେ ମାନସିକ ଧାରି କାଉଡ଼ିଆମାନେ ଶିବଙ୍କ ପାଇଁ ପାଣିଭାର ନେଇ ଚାଲିଥାନ୍ତି ମାଇଲ ମାଇଲ ବାଟ। ମାଇଲ ମାଇଲ ଗଲାପରେ ଥକି ପଡ଼େନି ତା ପାଦ। ଛିପ୍ ଛିପ୍ ବର୍ଷାରେ କାଉଡ଼ିଆ ଭାଇ ଭଉଣୀମାନେ ପାଣି ବାହୁଙ୍କି ଧରି ଚାଲି ଚାଲି ଧାଇଁଥାନ୍ତି ଭୋଳାଦ୍ୱାରକୁ। ବିଶ୍ୱାସ ଥାଏ ଯେ ପ୍ରଭୁ ନୀଳକଣ୍ଠଙ୍କ ନାମ ଉଚ୍ଚାରଣ କରୁଥିବା କାଉଡ଼ିଆର ଚଲାପଥ ସହଜ ହୋଇଥାଏ। କୁହାଯାଏ ଯେ ଭଗବାନଙ୍କୁ ଫୁଲ ଫଳ ଦେଇ ପୂଜା କଲେ ସେତିକି ସନ୍ତୁଷ୍ଟ ହୋଇନଥାନ୍ତି ଯେତିକି ଜଳାଭିଷେକ ଦ୍ୱାରା ହୋଇଥାନ୍ତି। କାନ୍ଧରେ ଓଜନିଆ ବାହୁଙ୍କି ବୋହି ଥକିଗଲେ ବୋଲ୍ ବମ୍ ସେବା ସଂଘ ଦ୍ୱାରା ନିର୍ମିତ ଆଶ୍ରୟସ୍ଥଳରେ କେହି କେହି ବିଶ୍ରାମ ନେଇଥାନ୍ତି। ଆଉ କିଛି ଭକ୍ତ ରାସ୍ତା କଡ଼ରେ ନିରାପଦ ସ୍ଥାନ ଦେଖି ସେଠାରେ ଅଟକି ବିଶ୍ରାମ ନେଇଥାନ୍ତି। ଯେଉଁଠି ବି ବିଶ୍ରାମ ନିଅନ୍ତି ସେଠାରେ ବାହୁଙ୍ଗୀକୁ ତଳେ ନ ଥୋଇ ଟଙ୍ଗେଇ ରଖିଥାନ୍ତି। ଆଉ କିଛି ସମାଜସେବୀ ବାହୁଙ୍ଗୀ ରଖିବା ପାଇଁ ଜାତୀୟ ରାଜପଥ ମଧ୍ୟଭାଗ ଡିଭାଇଡରରେ ଷ୍ଟାଣ୍ଡ ବ୍ୟବସ୍ଥା କରାଇଛନ୍ତି। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଭୋଳା ଭକ୍ତ ଏହି ପବିତ୍ର ଯାତ୍ରାରୁ ନିବୃତ ରହିଥିବା ବେଳେ ଚଳିତ ବର୍ଷ କାଉଡ଼ିଆ ମଧ୍ୟରେ ଉତ୍ସାହ ଭରି ରହିଛି। ସବୁ ଶୈବପୀଠରେ କାଉଡ଼ିଆଙ୍କ ସମାଗମ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।